आ पुआ आ सब काम सरीगला ना आज बहुत डेरी करदेल जे। हाँ बापा कामटी ही अधिक थिला तथापि बापा एई अनुर्वर माटी को मोर झाड़ रक्त दे उर्वर कले यह प्रचुर फल देव। बुझिलु पुओ माटी सहित माटी हेबाकु ही पड़िबो तेबे जाई परमेश्वर फसल रूप में आमको फल देबे। आहा, तू बहुत थकिला परी लागुछु जा हाथ मुह धोईदेबु सांग ही खाइबा। हाँ बापा एबे मु हाथ मुह धोई आसुछि। सुन तो सान भाई कहीं सकाळु मु ताकू देखि पारु नाही तो तो सहित काम को जाई नथिला कि से देख बापा जहा को आपण मने पकाउथिले से पहुंची गला। देखो शैतान कथा कहू कहू शैतान पहुंची गला। हे मो प्रिय लोक माने जेतेबेले कठिन परिश्रम करूछ यथेष्ट खाओ यदि यथेष्ट खाइब नाही बल आसीबो कोठू। बाबू मो थाली रे यथेष्ट अछि। लाज कर नाही ये तुमर निज घर तुमको ये तरकारी भल लागुछि ना नहीं। नाई बाबू से कथा नुह बहुत स्वादिष्ट है मजा आसुछि। अरे भाई जदि खाली मजा नेउथिबो ताहले खाइबो केतेबेले। हां
ପୁଅ ତୁ କାହିଁକି ସବୁବେଳେ ତୋର ବହୁମୂଲ୍ୟ ସମୟ ଏମିତି ନଷ୍ଟ କରିଦେଉଛୁ? ନାଇଁ ବାପା, ମୁଁ ଏଇ ସଙ୍ଗେ ସଙ୍ଗେ ଟିଭି ଲଗେଇଥିଲି, ପଢ଼ୁଥିଲି। ଟିକେ ଥକି ପଡ଼ିଲି ତ ଭାବିଲି ଟିଭି ଦେଖିବି। ଆଚ୍ଛା, ପଢ଼ୁଥିଲୁ। ଦେଖିବା କ'ଣ ପଢ଼ୁଥିଲୁ? ଓ, ଏଇଆ ପଢ଼ୁଥିଲୁ? ଦେଖ ପୁଅ, ସବୁ ବିଷୟ ପାଇଁ ସମୟ ଅଛି। ଖେଳିବାର ସମୟରେ ଖେଳ, ପଢ଼ିବାର ସମୟରେ ପଢ଼। ଈଶ୍ୱର ସବୁ ବିଷୟ ଦେଖନ୍ତି। ହେଇପାରେ ତୁ ଆମକୁ ଠକି ଦେଇପାରୁ, କିନ୍ତୁ କିନ୍ତୁ ଈଶ୍ୱରଙ୍କୁ ଠକି ପାରିବୁ ନାହିଁ। ଆଉ ତୁ ଯେତେ ପରିଶ୍ରମ କରିବୁ ନା ପୁଅ, ସେତେ ଭଲ ଫଳ ଫଳିବ। ଆଉ କିଛି ଦିନ ହେଲା ମୁଁ ଦେଖୁଛି ତୁ ପାଠପଢ଼ା ପ୍ରତି ଧ୍ୟାନ ଦେଉନୁ, ନା ତୁ ବଡ଼ ଭାଇକୁ କାମରେ କିଛି ସାହାଯ୍ୟ କରୁଛୁ। ନାହିଁ ତ ଚାକରଙ୍କ ଉପରେ ଟିକେ ଦୃଷ୍ଟି ରଖ। କିନ୍ତୁ ତୋଠାରୁ ଏତିକ ବି ଆଶା କରିବା ବୃଥା ଅଟେ। ତୁମେ ସବୁବେଳେ ତା ପଛରେ କାହିଁକି ଲାଗି ରହିଛ? ସେ ଏବେ ସାନ ଅଛି, ଯେତେବେଳେ ବଡ଼ ହେଇଯିବ ନିଜେ ନିଜେ ବୁଝିଯିବନି। ତାକୁ ଏମିତି ସବୁବେଳେ ପାଟି କରିବା ଭଲ ନୁହେଁ। ଦେଖ ମା, ଯଦି ବାପା ଏମିତି ମୋ ପଛେ ଲାଗିବେ ନା, ତାହେଲେ ମୁଁ ଏ ଘରେ ରହିବିନି। ମାନେଟା ସହଜ, ମୁଁ ଘର ଛାଡ଼ିବାକୁ ବାଧ୍ୟ ହେବି। ମୁଁ ମୋ ଇଚ୍ଛାରେ ବଞ୍ଚିବାକୁ ଚାହେଁ। ସମ୍ପତ୍ତିର ମୋ ଭାଗଟା ମୋତେ ଦେଇ ଦିଅନ୍ତୁ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ପୁଅ, ବାପାଙ୍କୁ କ'ଣ ଏମିତି କହୁଛୁ? ନିଜକୁ ଆୟତ୍ତ କର। ଯାହା ହେଲେ ବି ଆମେ ତୋର ବାପା ମା। ତୋର ଭଲ ମନ୍ଦ ଚିନ୍ତା କରିବା ଆମର ଦାୟିତ୍ୱ। ତୋ ମା ଠିକ୍ କହୁଛନ୍ତି। ବଡ଼ମାନଙ୍କ ପ୍ରତି ଏ ପ୍ରକାର କଥା କହନ୍ତି? ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ତ ଏହା ବହୁତ ଖରାପ ଅଟେ। ମୁଁ ବୁଝିପାରୁନି ଆପଣମାନେ କ'ଣ କହୁଛନ୍ତି। ସମ୍ପତ୍ତିର ମୋ ଭାଗଟା ମୋତେ ଦେଇ ଦିଅନ୍ତୁ। ଏ ତୁ କ'ଣ କହୁଛୁ ପୁଅ? ମୁଁ ଯାହା କିଛି କହୁଛି ଠିକ୍ କହୁଛି। ନାଇଁ ପୁଅ, ମୋତେ ଯାହା କହିବାକୁ ଥିଲା ତାହା କହିଦେଲି। ବାସ୍, ମୋତେ ମୋ ଭାଗଟା ଦେଇଦିଅ। କ'ଣ ଏହା ତୋର ଶେଷ ନିଷ୍ପତ୍ତି? ହଁ। ତୁ କାହିଁକି ବୁଝିପାରୁନୁ ପୁଅ? ଯାହା ସବୁ ଆମର, ସେ ସବୁ ତୋର। ମୋତେ ସବୁ ଦରକାର ନାହିଁ, ମୋତେ ମୋ ଭାଗ ଦରକାର। ମୋ ଭାଗ।
ଆପଣାର ସମ୍ପତ୍ତିକୁ କଦାଚାରରେ ଅପବ୍ୟୟ କଲା ପରେ ଦେଖ ସେହି ଦେଶରେ ଏକ ମହା ଦୁର୍ଭିକ୍ଷ ପଡ଼ିଲା ଓ ତାହାର ଅଭାବ ହେବାକୁ ଲାଗିଲା। ଆଉ ଦୁର୍ଭିକ୍ଷ ଯୋଗୁଁ ଉଭୟ ସେ ଓ ସାରା ଦେଶ ଭୋକରେ ମୃତବତ୍ ଥିଲେ। ଆଉ ସେ କାମର ସନ୍ଧାନରେ ଏପଟେ ସେପଟେ ବୁଲିବାକୁ ଲାଗିଲା। ତେଣୁ ସେ ମୂଲିଆ ଭାବରେ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ସେ ଦେଶର ଜଣେ ନାଗରିକଙ୍କ ପାଖକୁ ଗଲା। ହେଲେ ଭାଇ କଥା କଣ? ଭିତରୁ କାହିଁ ଚାଲି ଆସିଲୁ? ବାବୁ, ମୁଁ କାମଟିଏ ଖୋଜୁଛି। ଯାହା ବି କାମ ହେଉ ମୁଁ କରିବା ପାଇଁ ଚାହେଁ। ବହୁତ ଦିନ ହେଲା କିଛି ଖାଇନି ଆଜ୍ଞା। ଭୋକରେ ମୁଁ ମରିଯାଉଛି। ମୋତେ କାମ ଜଗେଇ ଦିଅନ୍ତୁ ବାବୁ। ମୋ ଉପରେ ଦୟା କରନ୍ତୁ ବାବୁ। ମୁଁ ଆପଣଙ୍କର କୃତଜ୍ଞ ହିଁ ରହିବି। ମୁଁ ଆପଣଙ୍କର କୃତଜ୍ଞ ହିଁ ରହିବି। ହଁ ବୁଝିଲି। ହେଲେ ତୋ ପାଇଁ ମୋ ପାଖରେ ତ କିଛି କାମ ନାହିଁ। ଯଦି ତୁ ଚାହୁଁଛୁ ତାହେଲେ ମୋ ଘୁଷୁରୀର ଦେଖାଶୁଣା କର। ହଁ ବାବୁ, ମୁଁ କାମ କରିବାକୁ ରାଜି ଅଛି। ହଁ ଶୁଣ, ଏ କାମ ବଦଳରେ ମତେ କିଛି ମାଗିବନି। ଆଉ ଯଦି ରାତିରେ ନିଦ ଆସେ ତାହେଲେ ସେ ଘୁଷୁରୀ ମାନଙ୍କୁ କୁଆଡ଼େ ଶୋଇପାରୁ। ଆଉ ମୋ ଖାଇବା ବାବୁ? ଆଉ ଯାହା ଘୁଷୁରୀ ଖାଇବେ ସେଇଆକୁ ଖାଇ ନେବୁ। ଆଚ୍ଛା ବାବୁ। ଠିକ ଅଛି, ଆଜି କାମରେ ଲାଗିଯା। ହଁ ବାବୁ। ସେହି ଲୋକଟି ତାହାକୁ ଘୁଷୁରୀ ଚରାଇବା ନିମନ୍ତେ ଆପଣା କ୍ଷେତକୁ ପଠାଇଲା। ପୁଣି ଘୁଷୁରୀମାନେ ଯେଉଁ ସିମ ଖାଉଥିଲେ ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲ୍ୟାଙ୍କ ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ଆଲି ଆଲି ଆଲି, ମୋ ପୁଅ ଆଜି କ'ଣ ଖାଇବ? ପିଠା ଖାଇବି। ମୋ ପୁଅ ଆଜି ପିଠା ଖାଇବ। ଆଉ କ'ଣ ଖାଇବୁ ପୁଅ? କ୍ଷୀରି। ଓ, ମୋ ପୁଅ ଆଜି କ୍ଷୀରି ଖାଇବ। ପରମେଶ୍ୱର ସବୁ ଦେଖନ୍ତି। ତୁ ଆମକୁ ଠକି ଦେଇପାରୁ, କିନ୍ତୁ ଈଶ୍ୱରକୁ ଠକି ଦେଇପାରିବୁ ନାହିଁ।
ବାପା ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଆଉ ଆପଣଙ୍କ ଦୃଷ୍ଟିରେ ବହୁତ ବଡ଼ ପାପ କରିଅଛି। ଏବେ ଏପରି ଯୋଗ୍ୟ ବି ନୁହେଁ କି ଆପଣଙ୍କୁ ପୁଅ ବୋଲି କହିବାକୁ। ବାପା ମତେ ଗୋଟିଏ ଚାକର ଭାବେ ଗ୍ରହଣ କରନ୍ତୁ। ମତେ କ୍ଷମା କରି ଦିଅନ୍ତୁ ବାପା, ମତେ କ୍ଷମା କରି ଦିଅନ୍ତୁ। ମୁଁ ଆପଣଙ୍କ ପାଖେ ଦୋଷୀ ଅଟେ, ମତେ କ୍ଷମା କରି ଦିଅନ୍ତୁ ବାପା। ଈଶ୍ୱର ମୋତେ କ୍ଷମା କର, ଓ ମୋତେ କ୍ଷମା କର। ଅପରାଧ ମୋ ଧୋଇ ଦିଅ, ଅଭିଳାଷୀ ପଥେ ମୁଁ ଏକା ଚାଲୁଛି, ଅଭିଳାଷୀ পথে ମୁଁ ଏକା ଚାଲୁଛି, ଚାଲୁଛି ମୁଁ ଏକା ଏକା। ହେ ଈଶ୍ୱର, ହେ ଈଶ୍ୱର ମୋତେ କ୍ଷମା କର, ଓ ମୋତେ କ୍ଷମା କର। অপরাধ মো ধোই দিও, অপরাধ মো ধোই দিও, অভিলাষী পথে মু একা চালুছি, অভিলাষী পথে মু একা চালুছি, চালুছি মু একা একা। তুম বিরুদ্ধরে হ্যাঁ তুম বিরুদ্ধে মু পাপ করিছি, তুম চক্ষুরে যাহা মন্দ তাহা মু করি চালিছি। ବାପା ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଆପଣଙ୍କ ଦୃଷ୍ଟିରେ ବହୁତ ବଡ଼ ପାପ କରିଅଛି। ମୁଁ ସେଇପରି ଯୋଗ୍ୟ ନୁହେଁ କି ଆପଣଙ୍କର ପୁଅ ବୋଲି କହିବି।
ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ମୁଁ ଆପଣଙ୍କ ପାଖରେ ଦୋଷ କରିଅଛି। ଆରେ ନାଇଁ ପୁଅ ନାଇଁ, କାନ୍ଦେ ନା। ତୁ ତ ମୋ ପ୍ରାଣର ଅଂଶ ଅଟୁ, ମୋ ଜୀବନ ତୁ। ମୋର ପୁରା ବିଶ୍ୱାସ ଥିଲା ତୁ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବୁ। ମୁଁ ସେଇ ଦିନ ଠାରୁ ତତେ ଅପେକ୍ଷା କରି ରହିଥିଲି। ଆଉ ତୋ ମା ରାତି ରାତି ଉଜାଗର ରହୁଥିଲା ଆଉ କାନ୍ଦୁଥିଲା। ବାପା, ମୁଁ ଆପଣଙ୍କ ଆଜ୍ଞା ପାଳନ ନ କରି ବହୁତ ବଡ଼ ପାପ କରିଅଛି, ବଡ଼ ପାପ। ମତେ କ୍ଷମା କରିଦିଅନ୍ତୁ ବାପା, ମତେ କ୍ଷମା କରିଦିଅନ୍ତୁ। ମତେ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ ବାପା, ଆଉ ଗୋଟିଏ ସୁଯୋଗ। ମୁଁ ଆଉ ଏପରି ଭୁଲ ଆଉ କେବେ କରିବିନି, ଆଉ କେବେ କରିବିନି। ପୁଅ, ଆରେ ତୋତେ ଦେଖି ମୁଁ ମୋର ସବୁ ଦୁଃଖ ଭୁଲି ଗଲିଣି। ସକାଳର ଭୁଲ ଯେବେ ସନ୍ଧ୍ୟାକୁ ଫେରି ଆସେ, ଏହାକୁ ଭୁଲ କୁହାଯାଏ ନା ପୁଅ। ଆମେ ତ ତୋର ଆଶା ପୁରାପୁରି ଭୁଲି ଯାଇଥିଲୁ, କିନ୍ତୁ ତୁ ଆମ ପାଖକୁ କୁଶଳରେ ଫେରି ଆସିଛୁ। ଜଣେ ବାପା ପାଇଁ ଏହାଠାରୁ ଖୁସିର କଥା ଆଉ କଣ ହେଇପାରେ ଯେ ତାର ବିପଦଗାମୀ ପୁଅ କୁଶଳରେ ଫେରି ଆସିଛି। ଆରେ ଶୁଣ ଶାନ୍ତି, ଶୁଣ, ବାହାରକୁ ଆସି ଦେଖ କିଏ ଆସିଛି। ତୁମ ପୁଅ। ତୋର କଣ ହେଲା? ତୋର କି ଅବସ୍ଥା କରିଦେଇଛୁ? ମତେ ଛାଡି କୋଉଠିକି ଯାଇଥିଲୁ ପୁଅ? ଚାଲେ। ଆରେ ଗାଁ ଲୋକମାନେ ଶୁଣୁଛ, ମୋ ପୁଅ ଯିଏ ହଜି ଯାଇଥିଲା ଆଜି ଫେରି ଆସିଛି। ଯିଏ ମରି ଯାଇଥିଲା ସେ ବଞ୍ଚି ଉଠିଛି। ଆରେ ରାମୁ, ସାମୁ, କବିତା, ଆରେ ତୁମେ ସବୁ କୋଉଠି ଅଛ? ମୋ ପୁଅ ପାଇଁ ନୂଆ ବସ୍ତ୍ର ନେଇ ଆସ, ତାର ହାତ ପାଇଁ ସୁନାର ମୁଦି ନେଇ ଆସ, ତା ପାଦ ପାଇଁ ନୂଆ ଜୋତା କିଣି ଆଣ। ସାରା ଗାଁ ଲୋକଙ୍କୁ ଭୋଜି ପାଇଁ ଡକାଅ। ତେବେ ଆମେ ମିଶିକରି ଭୋଜନ କରିବା ଆଉ ଖୁସି ମନେଇବା। ଶୁଣ ଭୋଳା, ଘରେ କ'ଣ ପାଇଁ ବାଦ୍ୟଯନ୍ତ୍ର? ବଡ଼ ବାବୁ, ସାନ ବାବୁ ପରା ଫେରି ଆସିଛନ୍ତି। ସାନ ବାବୁ? ଆପଣଙ୍କ ଭାଇ ଘରକୁ ଫେରି ଆସିଛନ୍ତି। ସେଇ ଖୁସିରେ ବାବୁ ଗାଁର ସମସ୍ତଙ୍କୁ ଖାଇବା ପାଇଁ ଡାକିଛନ୍ତି। ବଡ଼ ବାବୁ ଭିତରୁ ଆସନ୍ତୁ, ବାବୁ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଆରେ ପୁଅ, ତୁ ଏଠି କାହିଁ ଠିଆ ହେଇଛୁ? ବାପା, ଏସବୁ କ'ଣ ହେଉଛି ଆଉ କାହା ପାଇଁ ହେଉଛି? ପୁଅ, ତୋର ସାନ ଭାଇ ଘରକୁ ଫେରି ଆସିଛି ତ, ସେଇଥିପାଇଁ। ତେବେ ଏଥିରେ ଖୁସି ହେବାର କ'ଣ ଅଛି? କାହିଁ
तो सान भाई एते वर्ष परे घर को फेरी आसी याठार खुशी खबर आउ आउ कौन है पारे। बापा आपण मोर परिश्रम और विश्वस्ततार ए मूल्य देले। नहीं पुओ तू तू मते भूल बुझुचु। चल भीतर को जाई तो भाई को देख। सही भाई जे कि निजर भाग नहीं आपण को मते पर करी घर छाड़ी चली जाइथिला। आपण मते केबे भी मोर बंधुଙ୍କ सहित खुशी करिवा पाई सुजोग देई नाहंती। पुओ तू तो सब बेले मो सहित अछु और मोर जहा किछि अछि से सब तोर। किंतु ए समय रे एपरी कथा कहबा ठीक न मात्र ए खुशी करबा समय। पुओ तोर छोट भाई मरी जाइथिला एफे बची उठिछि। से सब दिन पाई बची जाइथिला आज मिल जाइछि। प्राय 2000 वर्ष पूर्वे जेतेबेले जीशु सुसमाचार प्रचार करुथिले से दृष्टांत माध्यमरे लोकमानकु शिक्षा देउथिले जेपरि सेमाने निज निज पापरु अनुताप करी फेरिबे। आज सेही अपव्ययी पुत्र सदृश्य आम्भे माने मध्य पिता ईश्वरंकु परित्याग करी पापर जीवन काटुअछु। आम्भमानक निज निजर हृदयर अभिलाष अनुसारे पथ बाछि नै सत्यर पथरु दूरेई जाइअछु। मांसिक अभिलाष चक्षुर अभिलाष और आम्भमानक गर्व छड़ा जगत रे बेसी कौन अछि। समस्ते जेपरि मन परिवर्तन करती और निज निज पापरु विमुख होई पिता ईश्वरक निकट को फेरी आसती यह ही से चाहती। एही चलचित्र पवित्र बाइबल रो लूक पुस्तक 15 पर्व 22 पदरु